ନମସ୍କାର, ଜିଡିଟିଭି ଓଡ଼ିଶାର ଦ ଡେଲି ବ୍ରିଫକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଟପ୍ 15 ଖବର ଉପରେ ନଜର ପକାଇବା। ଆଜି ଏମିତି କିଛି ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ଆମ ରାଜ୍ୟର ଭିତ୍ତିଭୂମିଠୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ସବୁକିଛିକୁ ବଦଳେଇ ଦେବାର କ୍ଷମତା ରଖୁଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ସିଧା ଖବର ଭିତରକୁ ଯିବା। ଆଜିର ସବୁଠୁ ବଡ଼ ଖବର। କେବେ ଭାବିଛନ୍ତି, ସମୁଦ୍ର କୂଳେ କୂଳେ ଗୋଟିଏ ଚିକ୍କଣ ରାସ୍ତା? ହଁ, ଏହି ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ରାଜ୍ୟ ସରକାର ଗୋଟେ ବିଶାଳ ଉପକୂଳ ରାଜପଥ ପ୍ରକଳ୍ପକୁ ସବୁଜ ସଂକେତ ଦେଇଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଏଇଟା ଖାଲି ଗୋଟେ ରାସ୍ତା ନୁହେଁ, ଏହା ଓଡ଼ିଶା ପାଇଁ ଗୋଟେ ଗେମ୍ ଚେଞ୍ଜର ହେବାକୁ ଯାଉଛି। ତେବେ ଏଥିରେ ଖାସ୍ କ'ଣ ଅଛି? ଦେଖନ୍ତୁ, ଏହି ହାଇୱେ ସିଧା ପୁରୀକୁ ଗୋପାଳପୁର ସହିତ ଯୋଡ଼ିବ। ଏହାର ମାନେ ପର୍ଯ୍ୟଟନ ଆଉ ବାଣିଜ୍ୟ ପାଇଁ ଏକ ନୂଆ ଦୁନିଆ ଖୋଲିଯିବ। ଆଉ ସବୁଠୁ ବଡ଼ କଥା, ଯାତ୍ରା ସମୟ ପ୍ରାୟ 40% କମିଯିବ। ମାନେ ଯେଉଁଠି ଘଣ୍ଟା ଘଣ୍ଟା ଲାଗୁଥିଲା, ଏବେ ବହୁତ କମ୍ ସମୟ ଲାଗିବ। ଆଉ ଏ ସବୁକିଛି ହବ ମାତ୍ର 4 ବର୍ଷ ଭିତରେ। ହେଲେ ଏତେ ବଡ଼ ପ୍ରକଳ୍ପ ତ ଏମିତି ହେଇଯାଇନି। ଏହା ପଛରେ ଥାଏ ସରକାରଙ୍କର କିଛି ଦୂରଦୃଷ୍ଟି। ତ ଚାଲନ୍ତୁ, ଏବେ ନଜର ପକେଇବା ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତି ଉପରେ, ଯାହା ଆମ ସମସ୍ତଙ୍କ ଜୀବନକୁ ଛୁଇଁବ। ରାସ୍ତା ତ ବନୁଛି, କିନ୍ତୁ ଗାଡ଼ି? ସେଇଠି ଆସୁଛି ଆଉ ଗୋଟେ ବଡ଼ ଖବର। ସରକାର ଏକଦମ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ପଲିସି ଆଣିଛନ୍ତି। ଏହାର ଲକ୍ଷ୍ୟ ଗୋଟିଏ, ଆମ ଓଡ଼ିଶାକୁ ପ୍ରଦୂଷଣ ମୁକ୍ତ କରିବା ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏଥିରେ ସାଧାରଣ ଲୋକଙ୍କର ଲାଭ କ'ଣ? ଯଦି ଆପଣ ଇଲେକ୍ଟ୍ରିକ୍ ଦୁଇଚକିଆ ବା ଚାରିଚକିଆ ଗାଡ଼ି କିଣିବେ, ସରକାର ସିଧା ସବସିଡି ଦେବେ। ଯଦି କେହି ଚାର୍ଜିଂ ଷ୍ଟେସନ ବସାଇବେ, ତାଙ୍କୁ ବି ପ୍ରୋତ୍ସାହନ ମିଳିବ। ଆଉ ସବୁଠୁ ବଢ଼ିଆ କଥା, 5 ବର୍ଷ ଯାଏ କୌଣସି ରେଜିଷ୍ଟ୍ରେସନ ଫି କି ରୋଡ୍ ଟ୍ୟାକ୍ସ ନାହିଁ। ଏହା ତ ସୁପର ଡିଲ୍ ନୁହେଁ ତ ଆଉ କ'ଣ? ସରକାର ଖାଲି ବଡ଼ ବଡ଼ ରାସ୍ତା କି ଗାଡ଼ି ଦେଖୁନାହାନ୍ତି, ବରଂ ଶାସନକୁ ବି ସଫା କରିବାକୁ ଚେଷ୍ଟା କରୁଛନ୍ତି। ଦୁଇଟା ବଡ଼ କାମ ହେଉଛି। ପ୍ରଥମ, ଏଣିକି ସବୁ ଜମିବାଡ଼ିର ରେକର୍ଡ ହେବ ଡିଜିଟାଲ, ଯାହାଫଳରେ ଜାଲିଆତି ବନ୍ଦ ହେବ। ଆଉ ଦ୍ୱିତୀୟ, ସ୍ଥାନୀୟ ସରକାର ମାନେ ପଞ୍ଚାୟତ ଓ ମ୍ୟୁନିସିପାଲିଟିକୁ ଅଧିକ କ୍ଷମତା ମିଳୁଛି। ଏ ବିଷୟରେ ଖୋଦ୍ ରାଜସ୍ୱ ମନ୍ତ୍ରୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। ସେ କହୁଛନ୍ତି, ଭୂଲେଖ 2.0 ଜମି ମାଲିକାନାରେ ଏମିତି ସ୍ୱଚ୍ଛତା ଆଣିବ ଯେ ଦୁର୍ନୀତି ଆଉ ବିବାଦ ପାଇଁ ଜାଗା ହିଁ ରହିବନି। ସିଧା କଥା, ଏହାପରେ କାହାର ଜମିକୁ କିଏ ହଡ଼ପ କରିବା ଏତେ ସହଜ ହେବନି। ଯେତେବେଳେ ଏତେ ସବୁ ପଦକ୍ଷେପ ନିଆଯାଏ, ତେବେ ରାଜ୍ୟର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବା ତ ପକ୍କା। ତେବେ ଚାଲନ୍ତୁ ଦେଖିବା, ଆମ ଅର୍ଥବ୍ୟବସ୍ଥାର ହାଲଚାଲ କ'ଣ ଅଛି। IT sector ପାଇଁ ତ ଗୋଟେ ଜବରଦସ୍ତ ଖବର ଅଛି। ଦେଶର ଗୋଟେ ବହୁତ ବଡ଼ IT company ନିଜର ନୂଆ ହବ୍ ପାଇଁ ବାଙ୍ଗାଲୋର କି ପୁଣେ ନୁହେଁ, ବାଛିଛି ଆମ ଭୁବନେଶ୍ୱରକୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶା ଏବେ ଟେକ୍ନୋଲୋଜିର ନୂଆ ଠିକଣା ପାଲଟିବାକୁ ଯାଉଛି। ଏଇ ସଂଖ୍ୟାଟାକୁ ଟିକେ ଦେଖନ୍ତୁ, 5000। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ହେଉଛି 5000 ଯୁବକ ଯୁବତୀଙ୍କର କ୍ୟାରିୟର, 5000 ପରିବାରର ଭବିଷ୍ୟତ। ଏହି ଗୋଟିଏ ନିବେଶ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ସୁଯୋଗର ଏକ ନୂଆ ବନ୍ୟା ଆଣିବ। ରାଜ୍ୟର ପକେଟ୍ କେତେ ଗରମ ଅଛି, ତାହା ଜାଣିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ଜିଏସ୍ଟି କଲେକ୍ସନ। ଆଉ ଏହି ଚାର୍ଟ ଦେଖିଲେ ଲାଗୁଛି ସ୍ଥିତି ବେଶ୍ ଭଲ ଅଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଜିଏସ୍ଟି ସଂଗ୍ରହ 12% ବଢ଼ିଛି। ମାନେ ବ୍ୟବସାୟ ବଢ଼ୁଛି ଆଉ ଅର୍ଥନୀତି ଠିକ୍ ଟ୍ରାକ୍ରେ ଅଛି। ହେଲେ କଥା ଖାଲି IT କିମ୍ବା ଟ୍ୟାକ୍ସରେ ସରିନି। ଆମର ପାରମ୍ପରିକ ହସ୍ତତନ୍ତ୍ର ଶିଳ୍ପକୁ ବି 200 କୋଟି ଟଙ୍କାର ବୁଷ୍ଟର ଡୋଜ୍ ମିଳିଛି, ଯାହା ଆମ ବୁଣାକାର ଭାଇଭଉଣୀଙ୍କ ପାଇଁ ବହୁତ ବଡ଼ ସହାୟତା। ସେପଟେ ପାରାଦୀପ ବନ୍ଦର ବି ରେକର୍ଡ ଭାଙ୍ଗି ଚାଲିଛି। ଏହା ଓଡ଼ିଶାକୁ ପୂର୍ବ ଭାରତର ଲଜିଷ୍ଟିକ୍ସ ହବ୍ ଭାବେ ଆହୁରି ମଜବୁତ କରୁଛି। ଏସବୁ ତ ଥିଲା ବଡ଼ ଖବର। ଚାଲନ୍ତୁ, ଏବେ ଏକଦମ ସ୍ପିଡରେ ଗୋଟେ ଲାଇଟନିଂ ରାଉଣ୍ଡରେ ଦେଖିନେବା ରାଜ୍ୟର ଆଉ କିଛି ମୁଖ୍ୟ ଖବର। ପ୍ରଥମେ ପାଣିପାଗ। ଉତ୍ତର ଉପକୂଳ ଜିଲ୍ଲା ପାଇଁ ବାତ୍ୟା ସତର୍କ ସୂଚନା ଜାରି କରାଯାଇଛି। ସମସ୍ତେ ସୁରକ୍ଷିତ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଖବର। କଟକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଚାଳିତ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିଛି। ଏହା ରୋଗ ଚିହ୍ନଟକୁ ଆହୁରି ସଠିକ୍ ଓ ଦ୍ରୁତ କରିବ। ଏବେ କଳା ଓ ସଂସ୍କୃତି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ନୃତ୍ୟ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୁଣି ଥରେ କୋଣାର୍କ ମଞ୍ଚ ଦୁଲୁକିବ। ଖେଳ ଦୁନିଆରୁ ଖବର। ଓଡ଼ିଶା ଏଫ୍ସି ଆଗାମୀ ସିଜନ୍ ପାଇଁ ଜଣେ ନୂଆ ଷ୍ଟାର ଖେଳାଳିଙ୍କୁ ଦଳରେ ସାମିଲ କରିଛି। ଫୁଟବଲ ପ୍ରେମୀଙ୍କ ପାଇଁ ଏହା ବଡ଼ ଖବର। ଶିକ୍ଷା କ୍ଷେତ୍ରରେ ଏକ ଭଲ ପଦକ୍ଷେପ। ଗ୍ରାମାଞ୍ଚଳର ସ୍କୁଲଗୁଡ଼ିକରେ 1000 ନୂଆ ସ୍ମାର୍ଟ କ୍ଲାସରୁମ୍ ତିଆରି ହେବ। ଏବେ ଗାଁ ପିଲା ବି ଡିଜିଟାଲ ଶିକ୍ଷା ପାଇବେ। ଆଉ ଶେଷରେ ପରିବେଶରୁ ଏକ ମନ ଖୁସି କଲା ଭଳି ଖବର। ଗହିରାମଥାରେ ଅଲିଭ୍ ରିଡଲେ କଇଁଛଙ୍କର ଅଣ୍ଡାଦାନ ଋତୁ ଆରମ୍ଭ ହୋଇଯାଇଛି। ପ୍ରକୃତିର ଏହି ଅପୂର୍ବ ଦୃଶ୍ୟ ପାଇଁ ଆମେ ସମସ୍ତେ ଗର୍ବିତ। ହଉ, ତେବେ ଏତେ ସବୁ ଖବର ଭିତରୁ ଆମେ ମନେ କ'ଣ ରଖିବା? ଆଜିର ସବୁଠୁ ବଡ଼ କଥା କ'ଣ ଥିଲା, ଯାହା ଆଗାମୀ ଦିନରେ ପ୍ରଭାବ ପକାଇବ? ଚାଲନ୍ତୁ ଦେଖିବା। ଆଜିର ତିନୋଟି ମୁଖ୍ୟ କଥା। ପ୍ରଥମ, ଉପକୂଳ ରାଜପଥ, ଯାହା ଓଡ଼ିଶାର ଭାଗ୍ୟ ବଦଳେଇପାରେ। ଦ୍ୱିତୀୟ, IT କ୍ଷେତ୍ରରେ ନିବେଶ ଆଉ ଭଲ ଜିଏସ୍ଟି ସଂଗ୍ରହ, ଯାହା ମଜବୁତ ଅର୍ଥନୀତିର ସଂକେତ। ଆଉ ତୃତୀୟ, ଇଭି ପଲିସି, ଯାହା ଏକ ସବୁଜ ଭବିଷ୍ୟତ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ଦେଖାଉଛି। ତେବେ ଶେଷରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଭିତ୍ତିଭୂମି, ଅର୍ଥନୀତି ଆଉ ପରିବେଶ, ଏହି ତିନୋଟି କ୍ଷେତ୍ରରେ ନିଆଯାଇଥିବା ଏତେ ବଡ଼ ବଡ଼ ପଦକ୍ଷେପ ଆଗାମୀ ବର୍ଷରେ ଓଡ଼ିଶାର ଚେହେରାକୁ କେମିତି ବଦଳାଇବ? ଏହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ, ଯାହାର ଉତ୍ତର ଆମକୁ ସମୟ ହିଁ ଦେବ। ଆଜି ପାଇଁ ଏତିକି। ଆଶା କରୁଛୁ ଓଡ଼ିଶାର ଏହି ବିକାଶ ଯାତ୍ରାର ଏକ ଝଲକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସବୁ ଗୁରୁତ୍ୱପୂର୍ଣ୍ଣ ଖବରର ଏହିଭଳି ବିଶ୍ଳେଷଣ ପାଇଁ ଜିଡି ଟିଭି ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆମର ଏହି ପ୍ରୟାସ ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।